ସମ୍ମାନ ଦେଇ ଶିଖନ୍ତୁ, ସମ୍ମାନ ପାଇବେ। ଦାନ କରିବା ଦେଖନ୍ତୁ, ଧର୍ମ ଅର୍ଜନ କରିବେ। ରାଗ, ହିଂସା ଭୁଲନ୍ତୁ, ଆଦର ପାଇବେ। ମୃତ୍ୟୁକୁ ମନେ ରଖନ୍ତୁ, ଲୋଭରୁ ମୁକ୍ତି ପାଇବେ। ବେଳେ ବେଳେ ଜୀବନରେ ଜୋକର ଭଳି ବଞ୍ଚିବାକୁ ପଡ଼େ। ମନ ଭିତରଟା ଯନ୍ତ୍ରଣାରେ ଜଳି ବି ଉପରେ ହସିବାକୁ ପଡ଼ିଥାଏ ବନ୍ଧୁ। ଯେତେ ତୀର୍ଥ ଜାଗାକୁ ଗଲେ ବି, ଯେତେ ଭକ୍ତିରେ ପୂଜା କଲେ ବି ଯଦି କର୍ମ ଓ ବ୍ୟବହାର ଭଲ ନଥାଏ, ତେବେ ସେଗୁଡ଼ିକର କିଛି ମହତ୍ଵ ନଥାଏ। କେବଳ ଦୁଇ ଜଣ ଜାଣନ୍ତି ଯେ ଆମେ ଜୀବନରେ କେତେ ଠିକ୍ ଏବଂ ଭୁଲ। ସେ ହେଉଛନ୍ତି ପରମାତ୍ମା ଏବଂ ଅନ୍ତର ଆତ୍ମା। ପୁଣ୍ୟ କରିବା ସମୟରେ ମନୁଷ୍ୟ ଭାବିନିଏ ଭଗବାନ ଦେଖନ୍ତି, କିନ୍ତୁ ପାପ କରିବା ସମୟରେ ସେ ସବୁ କିଛି ଭୁଲି ଯାଇଥାଏ। ପ୍ରାର୍ଥନା କରିବା ବେଳେ ମନୁଷ୍ୟ ଭାବିନିଏ ଭଗବାନ ତା କଥା ଶୁଣନ୍ତି, କିନ୍ତୁ ନିନ୍ଦା କରିବା ସମୟରେ ସେ ସବୁ କିଛି ଭୁଲି ଯାଇଥାଏ। ପ୍ରାୟତଃ ଏକୁଟିଆ ରହିଯାଆନ୍ତି ସେହି ଲୋକ ଯାହାର ହୃଦୟ ସଫା ହୋଇଥାଏ। ସମ୍ପର୍କ ପାଇଁ ଯଦି ସମୟ ବାହାର ନ କରିବ, ସମ୍ପର୍କ ସମୟ ମଧ୍ୟରୁ ସମ୍ପର୍କକୁ ବାହାର କରିଦେବ ବନ୍ଧୁ। ଭୁଲ ତ ସମସ୍ତଙ୍କର ହୁଏ, କିନ୍ତୁ କ୍ଷମା ସେ ହିଁ ମାଗିଥାଏ ବନ୍ଧୁ, ଯିଏ ପ୍ରକୃତରେ ଆପଣଙ୍କୁ ଭଲ ପାଉଥିବ। ପ୍ରେମ ନିଶ୍ଚୟ କର ଫ୍ରେଣ୍ଡସ୍, କିନ୍ତୁ ପ୍ରେମରେ ନିଜକୁ ହଜେଇ ଦିଅନି। ଜୀବନରେ ସେହି ମଣିଷଙ୍କୁ କେବେ ଦୂରେଇ ଦିଅନି, ଯିଏ ନିଜେ ରାଗେ ଆଉ ତୁମ ପାଖକୁ ଆସି ସରି କହିଥାଏ। ଯେଉଁ ମଣିଷ ଆପଣଙ୍କୁ ଇଗ୍ନୋର କରେ, ଇଗ୍ନୋର କରିବା ଲୋକ ପ୍ରଥମେ ଆପଣଙ୍କୁ ଭଲରେ କଥା କହୁଥିଲା, ତ ବୁଝିଯାଆନ୍ତୁ ତାର ଆବଶ୍ୟକତା ଦିନ ପୂର୍ଣ୍ଣ ହୋଇସାରିଛି। ସମ୍ପର୍କର ମୃତ୍ୟୁ ଯେତିକି କଷ୍ଟ ଦେଇନଥାଏ ବନ୍ଧୁ, ସେତିକି ସମ୍ପର୍କ ଥାଏ କି ମୃତ୍ୟୁ ଭାବନା କଷ୍ଟ ବହୁତ ଦେଇଥାଏ। ଯେଉଁ ମଣିଷ ଆପଣଙ୍କ ଦୁଃଖ ଦେଖି ନିଜେ କାନ୍ଦି ପକାଏ, ସେହି ମଣିଷ ଜୀବନରେ କେବେ ଦୁଃଖ ଦେଇନଥାଏ ବନ୍ଧୁ। ଆଜିକାଲି ଲୋକ ସମ୍ପର୍କ ନୁହେଁ, ବରଂ ନିଜ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇଥାନ୍ତି।